ନମସ୍କାର, ଏସ୍ ନ୍ୟୁଜ୍ ବୁଲେଟିନକୁ ସ୍ୱାଗତ। ବିଲିକଣା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ପରିଷଦ ପ୍ରଫୁଲ୍ଲ ପ୍ରଧାନ ବିଜୁ ପଟ୍ଟନାୟକ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାକୁ ସରପଞ୍ଚ ଶ୍ରୀଯୁକ୍ତ ବିଶୋଇ ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ପବିତ୍ର ମୋହନ କାନୁନଗୋ, ପଞ୍ଚାୟତରେ ବାର୍ଦ୍ଧକ୍ୟ ବିଧବା କଳାକାର ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ପିଠା କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଧ୍ୟମରେ ଅନେକ ଭଳିକି ଭଳି ସୁସ୍ୱାଦୁ ପିଠା ପ୍ରଦର୍ଶନୀ ହେବା ସହିତ ଲୋକମାନଙ୍କ ନିକଟରେ ପ୍ରଶଂସା ଲାଭ କରିଥିଲା। ଏହି ପିଠା କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଲୋକମାନଙ୍କୁ GRS ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର ଏବଂ PEO ଶ୍ରୀଯୁକ୍ତ ସୁଦାମ ନାୟକ ଆୟୋଜନ କରିଥିଲେ। ବିଲିକଣାରୁ ଜନ୍ମଜଙ୍କ ରିପୋର୍ଟ। ତୋର ଅଧା ହେଇଗଲା ସବୁ ସିଦ୍ଧାନ୍ତ ବିଲିକଣାରୁ ଜନ୍ମଜଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଦେଖୁଥାନ୍ତୁ ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ରେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।